ଚନ୍ଦମୂଳରୁ ବିପୁର ପରିମାଣର ଚୋରା ମଦ ଜବତ କଲା ମୋବାଇଲ ସ୍କ୍ୱାଡ୍, ଦୁଇ ଗିରଫ, ଜଣେ ଫେରାର, ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନାପଡ଼ା ଥାନା ଅନ୍ତର୍ଗତ ଷଣ୍ଢମୂଳ ଗ୍ରାମରୁ ମଙ୍ଗଳବାର ଦିନ ବିପୁଳ ପରିମାଣର ଚୋରା ମଦ ଜବତ କରାଯାଇଛି। ଅବକାରୀ ମୋବାଇଲ ସ୍କ୍ୱାଡ୍ ଚଢ଼ଉ କରି 520 ଲିଟର ଚୋରା ମଦ ଜବତ କରିଥିବା ବେଳେ ଦୁଇ ଅଭିଯୁକ୍ତ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମରି ନୂଆଗାଁ ଏବଂ ବିନୟ ବେଡ଼ର ବୋଲି ଜଣାପଡ଼ିଛି। ଟୁନା ଦାସ ନାମକ ଅଭିଯୁକ୍ତ ବିନୟ ବେଡ଼ର ହୋଇଥିବା ବେଳେ ନିରଞ୍ଜନ ସବର ମରି ନୂଆଗାଁର ବୋଲି ସୂଚନା ମିଳିଛି। ନିରଞ୍ଜନଙ୍କଠାରୁ 400 ଲିଟର ଚୋରା ଦେଶୀ ମଦ ସହ ଗୋଟିଏ ବାଇକ୍ ଜବତ କରାଯାଇଛି। ସେପଟେ ଅନ୍ୟ ଜଣେ ଅଭିଯୁକ୍ତ ବାଇକ୍ ଛାଡ଼ି ଘଟଣାସ୍ଥଳରୁ ଖସି ଚାଲି ଯାଇଥିବା ବେଳେ ତାଙ୍କର ବାଇକ୍ ସହ 80 ଲିଟର ମଦକୁ ଜବତ କରାଯାଇଛି। ଦୁଇ ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ବେଗୁନାପଡ଼ାରେ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।